Welcome back to my YouTube channel. ଆପଣମାନଙ୍କ ପାଇଁ ଏକ ସୁନ୍ଦର ପ୍ରବନ୍ଧ ଏବଂ ଭାଷଣ ନେଇ ଆସିଛୁ, ମୋ ସ୍ୱପ୍ନରେ ଓଡ଼ିଶା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଉପକ୍ରମ। ସ୍ୱପ୍ନ ଯେତେବେଳେ ଆଖିରେ ନୁହେଁ ବରଂ ମନରେ ବସା ବାନ୍ଧେ, ସେତେବେଳେ ସ୍ୱପ୍ନର ପାହାଚଟିଏ ଆପେ ଦେଖାଯାଏ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଓଡ଼ିଶା ହେଉଛି ମୋର ଜନ୍ମଭୂମି। ସତେ ଯେପରି ଏହାର ନାମ ଉଚ୍ଚାରଣରେ ପ୍ରାଣରେ ଅପୂର୍ବ ଶାନ୍ତି ଓ ପ୍ରୀତି ଜାତ ହୁଏ। ବିଚିତ୍ର ଏ ଆର୍ଯ୍ୟଭୂମି ଭାରତବର୍ଷ, ବିଚିତ୍ର ଏହାର ପରମ୍ପରା। ବେଦଭୂମି, ଦେବଭୂମି, ଆର୍ଯ୍ୟଭୂମି ଭାବରେ ପରିଚିତ ଭାରତବର୍ଷର ସଂସ୍କୃତି ହେଉଛି ବହୁଜନ ହିତାୟ, ବହୁଜନ ସୁଖାୟ। ଏ ହେଉଛି ସେହି ମାଟି, ଯେଉଁଠି ଦସ୍ୟୁରତ୍ନାକର ପରିବର୍ତ୍ତନ ହୋଇଯାଆନ୍ତି ବାଲ୍ମୀକିରେ। ଇତିହାସ ପୃଷ୍ଠାକୁ ଉନ୍ମୋଚନ କଲେ ଜଣାଯାଏ ଯେ ସୁଦୂର ଅତୀତରେ ଆଜିର ଓଡ଼ିଶା ରାଜ୍ୟ ଭଞ୍ଜ ଓଡ଼ିଶା ରାଜ୍ୟ ଓଡ୍ର, କଳିଙ୍ଗ, ଉତ୍କଳ ଆଦି ବିଭିନ୍ନ ନାମରେ ପରିଚିତ ଥିଲା। ତତ୍କାଳୀନ ସମୟରେ ଉତ୍କଳର ସାମ୍ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କବିଙ୍କ ଲେଖନୀରୁ ଝରିଆସିଛି, ମାତୃଭାଷା ପାଇଁ କେତେ କବିଗଣ ଯାଇଛନ୍ତି ନାଁ ରଖି, ଭାଷା ଆନ୍ଦୋଳନେ ସାରଥୀ ସାଜିତା ଲଢ଼ିଛନ୍ତି ଦିନରାତି। ବ୍ୟଭିଚାର ଭାବ, କଳୁଷିତତା ଇତ୍ୟାଦିକୁ ଦୂରାଇ ଓଡ଼ିଶା ବିଶ୍ୱରେ ଶ୍ରେଷ୍ଠ ବୋଲି ପ୍ରମାଣିତ କରିବା ପାଇଁ ମୋ ମନରେ ଭରି ରହିଛି ଅନେକ ସ୍ୱପ୍ନ। ମୋ ସ୍ୱପ୍ନର ଓଡ଼ିଶା। ସ୍ୱପ୍ନ ରାଇଜରେ ନାଚିଉଠେ ମୋର ଅନେକ ସ୍ୱପ୍ନର ଢେଉ। ହୃଦୟର ତନ୍ତ୍ରୀ ଝଙ୍କାର କହେ, ମୋ ଓଡ଼ିଶା ଆଗେଇ ଯାଉ। ଓଡ଼ିଶାକୁ ବିଶ୍ୱବକ୍ଷରେ ଶ୍ରେଷ୍ଠ ବୋଲି ପ୍ରମାଣିତ କରିବା ପାଇଁ ମୋ ମନରେ ଭରି ରହିଛି ଅପରୂପ ସ୍ୱପ୍ନ। ମୋର ଏଇ କ୍ଷୁଦ୍ର ଜୀବନକୁ ସାକାର କରିବାକୁ ହେଲେ ମୋର ମାନସରେ ପରିସ୍ଫୁଟିତ ହୋଇଥିବା ସ୍ୱପ୍ନକୁ ବାସ୍ତବ କରିବାକୁ ହେବ। ବନ୍ଦେ ଉତ୍କଳ ଜନନୀ ହେଉଛି ଓଡ଼ିଶାର ରାଜ୍ୟ ସଙ୍ଗୀତ ଏବଂ ଓଡ଼ିଶୀ ହେଉଛି ଏହାର ଶାସ୍ତ୍ରୀୟ ନୃତ୍ୟ। ଓଡ଼ିଶାରେ ରଥଯାତ୍ରା, ନୂଆଖାଇ, ଦୁର୍ଗାପୂଜା ଇତ୍ୟାଦି ଅନେକ ପର୍ବ ପାଳନ କରାଯାଏ। ଯେଉଁ ମାଟିରେ ଉପେନ୍ଦ୍ର ଭଞ୍ଜ, ଫକୀରମୋହନ ସେନାପତି, ରାଧାନାଥ ରାୟ, ଗଙ୍ଗାଧର ମେହେର, ମଧୁସୂଦନ ଦାସଙ୍କ ପରି ଅନେକ ବୀର ସନ୍ତାନଙ୍କର ଆବିର୍ଭାବ ହୋଇଥିଲା, ସେ ମାଟି ମୋ ରାଜ୍ୟ ଓଡ଼ିଶା। ଏହି ପରିପ୍ରେକ୍ଷୀରେ କବିଙ୍କ କରକମଳରୁ ଝରିଆସିଛି, ଯେ ମାଟିର ଭଞ୍ଜ ବ୍ୟାସ ଗଙ୍ଗାଧର ରାଧାନାଥ ମଧୁବାବୁ, ରଖିଲେ ମହତ ଓଡ଼ିଆ ଭାଷାରେ ସୁଯୋଗ୍ୟ ସନ୍ତାନ ସବୁ। ପ୍ରଥମତଃ ଚାକଚକ୍ୟମୟ ସହରୀ ସଭ୍ୟତାଠାରୁ ବନ୍ୟ ପାହାଡ଼ ଘେରା ଆଦିବାସୀ ସଭ୍ୟତା ପର୍ଯ୍ୟନ୍ତ କୌଣସିଠାରେ ବି ଝିଅଟିଏ ନିଜକୁ ସୁରକ୍ଷିତ ମଣୁନାହିଁ। ସବୁଠାରେ ମାନବରୂପୀ ପିଶାଚମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଅଛି। ଯେଉଁଦିନ ନିଶା ରାତିରେ ନାରୀଟିଏ ଏକୁଟିଆ ନିର୍ଭୟରେ ଚଳପ୍ରଚଳ କରିବା ପାଇଁ ସମର୍ଥ ଥିବ, ସେତେବେଳେ ହିଁ ମୁଁ ଦେଖିବି ମୋ ସ୍ୱପ୍ନର ଓଡ଼ିଶା ଫଳପ୍ରଦ ହେବ। ସର୍ବଦା ପୁଅମାନଙ୍କୁ ଉଚ୍ଚରେ ରଖି ଝିଅମାନଙ୍କୁ ନୀଚ ନ ଦେଖାଯାଉ। ଦ୍ୱିତୀୟତଃ ଆଉ ଏକ କ୍ଷୁଦ୍ର ସ୍ୱପ୍ନ ମୋ ମନରେ ଉଙ୍କି ମାରୁଛି ଯେ ରାସ୍ତାକଡ଼ରେ କିମ୍ବା ମନ୍ଦିର ପାଖ ଇତ୍ୟାଦି ସ୍ଥାନରେ ଭିକ୍ଷାବୃତ୍ତି କରୁଥିବାର ଦେଖାଯାଏ। ଏହାର ମୂଳ କାରଣ ହେଉଛି ଖାଦ୍ୟାଭାବଜନିତ ସମସ୍ୟା। ଖାଦ୍ୟର ଅଭାବ ଯୋଗୁଁ ସେମାନେ ଭିକ୍ଷାବୃତ୍ତି କରନ୍ତି। ସେମାନଙ୍କର ଖାଇବା, ରହିବା ଇତ୍ୟାଦିର ସୁବ୍ୟବସ୍ଥା କରାଗଲେ ରାଜ୍ୟର ଉନ୍ନତି ହୁଅନ୍ତା। ଏତଦ୍ ବ୍ୟତୀତ ଓଡ଼ିଶାର ଆଉ ଏକ ମୁଖ୍ୟ ସମସ୍ୟା ହେଉଛି ଚାଷଜମି। ଯେଉଁଠି ଚାଷଜମି ହସୁଥିବ, ସେଠି ଚାଷୀ ମଧ୍ୟ ହସୁଥିବ। କ୍ଷୁଧା, ତୃଷ୍ଣା, ଦାରିଦ୍ର୍ୟ ଓ ବ୍ୟାଧିମୁକ୍ତ ହେବ ମୋ ଓଡ଼ିଶା। ଖାଦ୍ୟ ଉତ୍ପାଦନରେ ସ୍ୱାବଲମ୍ବୀ ସମାଜରେ ଜାତିଆଣ ଭାବ, ହିଂସା, କପଟ, ଛଳନା ନଥିବ, ଥିବ ଖାଲି ଶାନ୍ତି, ମୈତ୍ରୀ, ସଦ୍ଭାବନା ଓ ବନ୍ଧୁତାର ପ୍ରଭାବ। ସମସ୍ତ ଶିଶୁଙ୍କୁ ମୌଳିକ ଶିକ୍ଷା, ପୁଷ୍ଟିକର ଖାଦ୍ୟ ମିଳୁଥିବ। କେହି ଜଣେ ମଧ୍ୟ ମୌଳିକ ଶିକ୍ଷା କେହି ଜଣେ ମଧ୍ୟ ଶିଶୁ ଶ୍ରମିକ ଦୃଷ୍ଟିଗୋଚର ହେଉ ନ ଥିବ। ମୁଁ ଚାହେଁ ଏପରି ରାଜ୍ୟ, ଯେଉଁଠି ପ୍ରଭୁ ଜଗନ୍ନାଥଙ୍କ ବାଣୀ ପ୍ରତିଧ୍ୱନିତ ହେଉଥିବ। ଉପସଂହାର: ସ୍ଥୂଳ ସ୍ରଷ୍ଟାଙ୍କ ଅନୁଭବ ସ୍ଥୂଳ ମାତ୍ର ଦିବ୍ୟ ସ୍ରଷ୍ଟାଙ୍କ ଅନୁଭବ ସୂକ୍ଷ୍ମ। ଅନ୍ତର୍ଦୃଷ୍ଟି ସମ୍ପନ୍ନ ହୋଇ ସକଳ ବାଟରେ ପରମାତ୍ମାଙ୍କ ସ୍ୱରୂପ ଉପଲବ୍ଧ କରି ବସୁଧୈବ କୁଟୁମ୍ବକମ୍ ଚିନ୍ତାଧାରା ନେଇ ସମସ୍ତେ ଓଡ଼ିଶାକୁ ବିଶ୍ୱ ଦରବାରରେ ଶ୍ରେଷ୍ଠ ବୋଲି ପ୍ରତିପାଦନ କରିବା କ୍ଷେତ୍ରରେ ଉତ୍ସର୍ଗୀକୃତ ହୋଇ କାର୍ଯ୍ୟ କରିବା। ମୋ ସ୍ୱପ୍ନର ଓଡ଼ିଶା ସ୍ୱପ୍ନରେ ନ ରହି ସାକାର ହେବାକୁ ଚାହେଁ। ଏହି ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ସାଧନ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଉତ୍ସର୍ଗୀକୃତ ଦେଇ ଜନ୍ମଭୂମିକୁ ପ୍ରାଧାନ୍ୟ ଦେବା। ନମଃ ନମାମି ଜନନୀ, ନମଃ ଓଡ଼ିଶା ଜନନୀ, ନମଃ ଓଡ଼ିଶା ବିନ୍ଧାଣୀ, ନମଃ ଓଡ଼ିଶା ସ୍ୱାଭିମାନୀ, ନମଃ ଓଡ଼ିଆ ସାଧବ ବୋଇତ ବନ୍ଦାଣୀ, ନମଃ ଓଡ଼ିଶା ସଂସ୍କୃତି ସଂଜୀବନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।